ଏକରେ ଶୂନ 10, ଏକରେ 1 11, 1 2 12, ଏକରେ 3 13, ଏକରେ 4 14, ଏକରେ 5 15, ଏକରେ 6 16, ଏକରେ 7 17, ଏକରେ 8 18, ଏକରେ 9 19, ଦୁଇରେ ଶୂନ 20, ଦୁଇରେ 1 21, ଦୁଇରେ 2 22, ଦୁଇରେ 3 23, ଦୁଇରେ 4 24, ଦୁଇରେ 5 25, ଦୁଇରେ 6 26, ଦୁଇରେ 7 27, ଦୁଇରେ 8 28, ଦୁଇରେ 9 29,